ବନ୍ଧୁଗଣ, ଶ୍ରାବଣ ମାସଟି ଶିବଭକ୍ତମାନଙ୍କ ପାଇଁ ଭଲ ସୌଭାଗ୍ୟ ନେଇକି ଆସିଥାଏ। ଏହା ସେହି ମାସ ଯାହାକୁ ଆମେ ଭଲ ମାସ କହିଥାନ୍ତି। ଏହା ସହିତ ଶିବଭକ୍ତମାନେ ଏହି ମାସକୁ ଅପେକ୍ଷା କରିକି ରହିଥାନ୍ତି। ଶ୍ରାବଣ ମାସରେ ଭଗବାନ ଶିବ ପୃଥିବୀକୁ ଆସି ନିଜର ଭକ୍ତଙ୍କ ଘରେ ବାସ କରିଥାନ୍ତି ଆଉ ସେମାନଙ୍କ ସଚ୍ଚା ଭକ୍ତିରେ ପ୍ରସନ୍ନ ହୋଇ ଆଶୀର୍ବାଦ ଦେଇଥାନ୍ତି। ଶ୍ରାବଣର ପ୍ରତ୍ୟେକ ଦିନ ବହୁତ ଶୁଭ ହୋଇଥାଏ। ପ୍ରତ୍ୟେକ ଦିନ ପବିତ୍ର ଅଟେ। ପ୍ରତ୍ୟେକ ଦିନ ଭଗବାନ ଶିବଙ୍କ ପୂଜା କରାଯାଇଥାଏ, କିନ୍ତୁ ସୋମବାର ବ୍ରତ ପରେ ହିଁ କିଛି ଅଲଗା ହୋଇଥାଏ। ଆଜିର କାହାଣୀ ଅତ୍ୟନ୍ତ ସୂଚନାପୂର୍ଣ୍ଣ। ଯଦି ଆପଣଙ୍କ ଘରେ ଟଙ୍କା ରହୁନାହିଁ, ତେବେ ଗାଧେଇବା ସମୟରେ ମହିଳାମାନେ ହିଁ ଉପାୟ ନିଶ୍ଚୟ କରନ୍ତୁ, ଏଥିଦ୍ୱାରା ଧନ ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଯେଉଁ ମହିଳାମାନେ ଗାଧେଇବା ସମୟରେ ବିନା କପଡ଼ାରେ ସ୍ନାନ କରନ୍ତି, ସେମାନଙ୍କ ପାଇଁ ବି ବହୁତ ବଡ଼ ଖୁସି ଖବର ଅଛି। ଏକ ସମୟରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହିତ ହରିଦ୍ୱାରରେ ବୁଲୁଥିଲେ। ମାତା ପାର୍ବତୀ ଦେଖିଲେ କି ସମସ୍ତ ମନୁଷ୍ୟ ଗଙ୍ଗାରେ ଗାଧେଇବା ସହିତ ହର ହର ଗଙ୍ଗେ କହି ଚାଲୁଛନ୍ତି। ବନ୍ଧୁଗଣ, ଯଦି ଆପଣ ଏହି କାହାଣୀ ଶୁଣୁଛନ୍ତି, ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ, କାରଣ ଅଧା ଅସମ୍ପୂର୍ଣ୍ଣ ଜ୍ଞାନ ଠିକ୍ ନୁହେଁ। ସେଥିପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଏହା ବ୍ୟତୀତ ହେ ମା ଲକ୍ଷ୍ମୀ, ଯେଉଁମାନେ ଆମର ଭିଡ଼ିଓ ପସନ୍ଦ କରନ୍ତି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସେମାନଙ୍କ ଘରେ କଦାପି ଟଙ୍କାର ଅଭାବ ନ ରହୁ। ସେମାନଙ୍କ ଘର ସର୍ବଦା ଧନରେ ପରିପୂର୍ଣ୍ଣ ରହୁ। ଯେତେବେଳେ ମାତା ପାର୍ବତୀ ଦେଖିଲେ ଯେ ସମସ୍ତ ଲୋକ ଗଙ୍ଗାରେ ସ୍ନାନ କରି ହର ହର ଗଙ୍ଗେ କହୁଛନ୍ତି, କିନ୍ତୁ ସେମାନେ ସମସ୍ତେ ଦୁଃଖିତ ଅଛନ୍ତି, ତ ମାତା ପାର୍ବତୀ ବହୁତ ଆଶ୍ଚର୍ଯ୍ୟରେ ଭଗବାନ ଶିବଙ୍କୁ ପଚାରିଲେ, ହେ ମହାଦେବ, ଗଙ୍ଗାରେ ଏତେ ଥର ସ୍ନାନ କରିବା ପରେ ମଧ୍ୟ ସେମାନଙ୍କ ପାପ ଓ ଦୁଃଖ କାହିଁକି ନଷ୍ଟ ହୋଇନାହିଁ? କ'ଣ ଗଙ୍ଗାରେ ଆଉ କୌଣସି ସତ୍ୟତା ନାହିଁ? ତ ଭଗବାନ ଶିବ କହିଲେ କି, ପ୍ରିୟେ, ଗଙ୍ଗାରେ ତ ସେହି ସାମର୍ଥ୍ୟ ଅଛି, କିନ୍ତୁ ଏହି ଲୋକମାନେ ପାପ ନାସିନୀ ଗଙ୍ଗାରେ ଗାଧୋଇ ନାହାନ୍ତି, ତ ଏମାନଙ୍କୁ ଲାଭ କିପରି ହେବ? ମାତା ପାର୍ବତୀ ଆଶ୍ଚର୍ଯ୍ୟ ହୋଇ କହିଲେ କି, ସେମାନେ କିପରି ଗାଧୋଇ ନାହାନ୍ତି? ସମସ୍ତେ ତ ଗାଧୋଇ ଯାଉଛନ୍ତି, ଏବେ ପର୍ଯ୍ୟନ୍ତ ଏମାନଙ୍କ ଶରୀର ଓଦା ଅଛି। ତ ଭଗବାନ ଶିବ କହିଲେ କି, ସେମାନେ କେବଳ ପାଣିରେ ବୁଡ଼ିକି ଆସୁଛନ୍ତି, ମୁଁ ଆସନ୍ତାକାଲି ତୁମକୁ ଏହାର ରହସ୍ୟ ବୁଝାଇବି। ତା ପରଦିନ ପ୍ରବଳ ବର୍ଷା ଆରମ୍ଭ ହୋଇଗଲା ଏବଂ ରାସ୍ତା କାଦୁଅରେ ପରିପୂର୍ଣ୍ଣ ହେଲା। ଗୋଟେ ଚଉଡ଼ା ରାସ୍ତାରେ ଏକ ଗଭୀର ଗର୍ତ୍ତ ଥିଲା, ଚାରିଆଡ଼େ କାଦୁଅ ଭରି ଯାଉଥିଲା। ଭଗବାନ ଶିବ ତାଙ୍କ ଲୀଳାରୁ ଜଣେ ବୃଦ୍ଧଙ୍କ ରୂପ ଧାରଣ କରିଲେ ଏବଂ ବିବର୍ଷ ଭଳି ଗର୍ତ୍ତରେ ଏମିତି ପଡ଼ିଗଲେ ଯେପରି କେଉଁ ମନୁଷ୍ୟ ଚାଲି ଚାଲି ଗାତରେ ପଡ଼ିଯାଇଛି, ଆଉ ବାହାରକୁ ବାହାରିବାକୁ ଚେଷ୍ଟା କରିବା ପରେ ମଧ୍ୟ ବାହାରକୁ ବାହାରିବାରେ ଯେପରି ଅସମର୍ଥ। ମାତା ପାର୍ବତୀଙ୍କୁ ସେ ଏହା ବୁଝେଇ ଗର୍ତ୍ତ ନିକଟରେ ବସେଇ ଦେଲେ ଆଉ କହିଲେ, ତୁମେ ଲୋକଙ୍କୁ ଡାକି ଡାକି ଏହା କୁହ କି ମୋର ବୃଦ୍ଧ ସ୍ୱାମୀ ଅକସ୍ମାତ ଗର୍ତ୍ତରେ ପଡ଼ିଯାଇଛନ୍ତି, ଦୟାକରି କେଉଁ ପୁଣ୍ୟ ଆତ୍ମା ତାଙ୍କୁ ଗାତରୁ ବାହାର କରି ତାଙ୍କ ଜୀବନ ବଞ୍ଚାନ୍ତୁ ଏବଂ ମୋତେ ଅସହାୟକୁ ସାହାଯ୍ୟ କରନ୍ତୁ। ଭଗବାନ ଶିବ ଏହା ବି ମାତା ପାର୍ବତୀଙ୍କୁ ବୁଝାଇ ଦେଲେ ଯେ ଯେତେବେଳେ କେହି ମୋତେ ଗର୍ତ୍ତରୁ ବାହାର କରିବାକୁ ପ୍ରସ୍ତୁତ ହୁଏ, ତ ସେତେବେଳେ କେବଳ ଆଉ ଏତିକି କହିଦିଅ କି, ଭାଇ, ମୋ ସ୍ୱାମୀ ସମ୍ପୂର୍ଣ୍ଣ ପାପହୀନ, କେବଳ ଯେଉଁମାନେ ପାପହୀନ ସେମାନେ ହିଁ ତାଙ୍କୁ ଛୁଇଁବା ଉଚିତ। ଯଦି ତୁମେ ପାପହୀନ ତେବେ ହିଁ ତାଙ୍କୁ ଛୁଅ, ନଚେତ ତୁମେ ତାଙ୍କୁ ଛୁଇଁବା ମାତ୍ରେ ପାଉଁଶରେ ପରିଣତ ହେବ। ମାତା ପାର୍ବତୀ ତଥାସ୍ତୁ କହି ଗର୍ତ୍ତ କଡ଼ରେ ବସିଗଲେ ଏବଂ ଯାଉଥିବା ଲୋକମାନଙ୍କୁ ଶୁଣେଇ ଶୁଣେଇ ଭଗବାନ ଶିବଙ୍କ ଦ୍ୱାରା ଶିଖାଯାଇଥିବା ଶବ୍ଦ କହିବା ଆରମ୍ଭ କଲେ। ଗଙ୍ଗାରେ ସ୍ନାନ କରି ଲୋକମାନେ ଦଳ ହୋଇ ଆସୁଛନ୍ତି। ଗୋଟେ ସୁନ୍ଦରୀ ଝିଅକୁ ଏମିତି ବସିବାର ଦେଖି ଅନେକଙ୍କ ମନରେ ପାପ ଚିନ୍ତାଧାରା ବି ଆସିଲା, ଆଉ କିଛି ଲୋକଙ୍କୁ ଧର୍ମର ଭୟ ଆସିଲା, ଆଉ କିଛି ଲୋକ ତ ଏହା ବି କହିଲେ କି ମରିବାକୁ ଦିଅ ବୃଦ୍ଧକୁ, ତା ପାଇଁ ତମେ କ'ଣ ପାଇଁ କାନ୍ଦୁଛ। ଆଉ କିଛି ଦୟାଳୁ ଚରିତ୍ରର ପୁରୁଷ ଥିଲେ, ସେମାନେ କରୁଣାବଶତଃ ସେହି ଝିଅର ସ୍ୱାମୀକୁ ବାହାର କରିବାକୁ ଚାହୁଁଥିଲେ, କିନ୍ତୁ ପାର୍ବତୀଙ୍କ କଥା ଶୁଣିବା ପରେ ସେମାନେ ଅଟକି ଗଲେ ଏବଂ ଭାବିଲେ, ଆମେ ଗଙ୍ଗାରେ ଗାଧେଇକି ଆସିଲେ କ'ଣ ହେଲା, ଆମେ ପାପିତ ଅଟୁ, ସାହାଯ୍ୟ କରିବା ସମୟରେ ଯଦି ଆମେ ଭସ୍ମ ତ ହୋଇଯିବାନି, ଏହି ମହିଳାଙ୍କ କଥା ଅନୁଯାୟୀ ଆମେ ସ୍ୱୟଂ ଭସ୍ମ ହୋଇଯିବାନି ତ, କାହାର ସାହସ ହେଲା ନାହିଁ। ଶହ ଶହ ଲୋକ ଆସିଥିଲେ, ଶହ ଶହ ଲୋକ ପଚାରିଥିଲେ ଏବଂ ଚାଲିଗଲେ। ସନ୍ଧ୍ୟା ହୋଇଯାଇଥିଲା। ଭଗବାନ ଶିବ କହିଲେ, ପାର୍ବତୀ, ଦେଖିଲ, କେହି ଜଣେ ବି ଆସିଲେ ନାହିଁ, ଗଙ୍ଗାରେ ଗାଧେଇବା ଲୋକ,
ବନ୍ଧୁଗଣ, କିଛି ସମୟ ପରେ ଜଣେ ଯୁବକ ତାଙ୍କ ହାତରେ ଢାଳ ଧରି ବାହାରକୁ ଆସିଥିଲେ। ହର ହର ଗଙ୍ଗା କହି ଆସିଲେ। ମାତା ପାର୍ବତୀ ତାଙ୍କୁ ସେହି ସମ୍ମାନ କଥା କହିଲେ। ଯୁବକଙ୍କର ହୃଦୟ ଦୟାରେ ଭରି ଆସିଲା। ସେ ଭଗବାନ ଶିବଙ୍କୁ ବାହାର କରିବା ପାଇଁ ପ୍ରସ୍ତୁତି କରିଲେ। ମାତା ପାର୍ବତୀ କହିଲେ, ଭାଇ, ଯଦି ତୁମେ ସମ୍ପୂର୍ଣ୍ଣ ପାପହୀନ ନୁହଁ, ତୁମେ ମୋ ସ୍ୱାମୀଙ୍କୁ ଛୁଇଁବା ମାତ୍ରେ ଜଳିଯିବ। ସେହି ସମୟରେ ନିଷ୍ଠା ସହିତ ସେ ମାତା ପାର୍ବତୀଙ୍କୁ କହିଲା, ମା, ତୁମେ ମୋର ପାପହୀନତା ଉପରେ କାହିଁକି ସନ୍ଦେହ କରୁଛ? ତୁମେ ଦେଖୁନାହଁ କି ମୁଁ ଗଙ୍ଗାରେ ଗାଧୋଇବା ପରେ ଆସିଛି। ଗଙ୍ଗାରେ ବୁଡ଼ ପକାଇବା ପରେ ମୋର ସବୁ ପାପ ଧୋଇ ହୋଇ ଯାଇଛି। ମୁଁ ଏବେ ତୁମ ସ୍ୱାମୀଙ୍କୁ ବାହାର କରିଦେବି। ଯୁବକ ଜଣ ବୃଦ୍ଧଙ୍କୁ ଉପରକୁ ଉଠାଇଲେ। ଭଗବାନ ଶିବ ମାତା ପାର୍ବତୀ ତାଙ୍କୁ ଜଣେ କର୍ତ୍ତୃପକ୍ଷ ପର ଉପକାରୀ ଭାବରେ ବିବେଚନା କରିଥିଲେ ଏବଂ ତାଙ୍କର ପ୍ରକୃତ ରୂପରେ ଆସି ତାଙ୍କୁ ଦର୍ଶନ ଦେଇଥିଲେ। ଭଗବାନ ଶିବ ପାର୍ବତୀଙ୍କୁ କହିଥିଲେ ଯେ ଏତେ ସଂଖ୍ୟକ ଲୋକଙ୍କ ମଧ୍ୟରୁ କେବଳ ଜଣେ ହିଁ ଗଙ୍ଗାରେ ସ୍ନାନ କରିଛନ୍ତି। ଏହି ଉଦାହରଣ ସ୍ୱରୂପ ଯେଉଁ ଲୋକମାନେ ବିନା ଶ୍ରଦ୍ଧା ବିନା ବିଶ୍ୱାସରେ କେବଳ ଗର୍ବ ପାଇଁ ଗଙ୍ଗାରେ ସ୍ନାନ କରନ୍ତି ସେମାନଙ୍କୁ ପ୍ରକୃତ ଫଳ ମିଳିନଥାଏ। କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଗଙ୍ଗାରେ ଗାଧୋଇବା ବୃଥା ଅଟେ। ଗଙ୍ଗାରେ ଗାଧୋଇବାରେ ଅନେକ ପୁଣ୍ୟ ଅଛି। ଏହାପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ବର୍ତ୍ତମାନ ମୁଁ ଆପଣଙ୍କୁ 12 କଥା କହିବି। ଯେଉଁ ମନୁଷ୍ୟ ଏହି 12 କାର୍ଯ୍ୟ ସ୍ନାନ କରିବା ସମୟରେ କରେ, ତାଙ୍କ ପରିବାର ସୁଖମୟ ଜୀବନଯାପନ କରନ୍ତି। ସେ କେବେ ଦୁଃଖୀ ରୁହେ ନାହିଁ। ତାଙ୍କ ଘରେ ଧନ ସମ୍ପତ୍ତିରେ ଭରିଯାଏ। ମାତା ଲକ୍ଷ୍ମୀ ସର୍ବଦା ଖୁସି ରୁହନ୍ତି। ତାଙ୍କ ଘରେ ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଘରେ କେବେ ବି ଝଗଡ଼ା ହୁଏ ନାହିଁ। ବନ୍ଧୁଗଣ, ତାପରେ ମାତା ପାର୍ବତୀ କହିଲେ, ହେ ଭଗବାନ, ଦୟାକରି ଆମକୁ ଏହି 12 କଥା କୁହନ୍ତୁ। ଏହାପରେ ଭଗବାନ ଶିବ ସେହି କଥା କହିବା ଆରମ୍ଭ କରନ୍ତି ଏବଂ ମାତା ପାର୍ବତୀ ବହୁତ ଧ୍ୟାନର ସହ ଶୁଣିବା ଆରମ୍ଭ କରନ୍ତି। ବନ୍ଧୁଗଣ, ଆପଣ ମଧ୍ୟ ଏହି 12 କଥାକୁ ଅତି ଧ୍ୟାନର ସହ ଶୁଣନ୍ତୁ। ଏହା ସହ ଭଗବାନ ଶିବ କୁହନ୍ତି, ଏହି 12 କଥା କହିବା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଏପରି କଥା କହିବି ଯାହା ମହିଳାମାନଙ୍କ ପାଇଁ। ଯେଉଁ ମହିଳା କପଡ଼ା ବାହାର କରି ସ୍ନାନ କରିଥାନ୍ତି ସେମାନଙ୍କ ପାଇଁ ଏହି କଥା ସବୁ ମହତ୍ତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ସ୍ନାନ କରିଲେ ଶରୀର ସୁସ୍ଥ ରୁହେ ଏବଂ ମନକୁ ଖୁସି ରଖେ। ବର୍ତ୍ତମାନ ମୁଁ ଆପଣଙ୍କୁ ସେହି ନିୟମଗୁଡ଼ିକ ବିଷୟରେ କହିବାକୁ ଯାଉଛି ଯାହାକୁ ଗାଧୋଇବା ସମୟରେ ମନେ ରଖିବାକୁ ହେବ। ଆପଣ ଏହି ସବୁ କଥାକୁ ଧ୍ୟାନର ସହ ଅନୁସରଣ କରନ୍ତୁ। 1, ସ୍ନାନ କରିବା ପରେ ଲୋକମାନେ ଶୁଦ୍ଧ ହୁଅନ୍ତି ଏବଂ ପୂଜାପାଠ ଇତ୍ୟାଦି କରିବାରେ ସକ୍ଷମ ହୁଅନ୍ତି, ତେଣୁ ସକାଳୁ ସକାଳୁ ଗାଧୋଇବା ଉଚିତ। 2, ଶାସ୍ତ୍ରରେ କୁହାଯାଇଛି ଯେ ଗାଧୋଇବା ଦ୍ୱାରା ଏହି 10 ଗୁଣର ପ୍ରାପ୍ତ ହୋଇଥାଏ। ମୁହଁ, ତେଜ, ଶୁଦ୍ଧତା, ବୟସ, ସ୍ୱାସ୍ଥ୍ୟ, ଆରୋଗ୍ୟ, ଲୋଭହୀନତା, ତପ ଏବଂ ବୁଦ୍ଧି। 3, ଲକ୍ଷ୍ମୀ, ଧନ, ସମ୍ପତ୍ତି, ଆରୋଗ୍ୟ ଏବଂ ଯେଉଁମାନେ ସ୍ୱାସ୍ଥ୍ୟ ଚାହୁଁଥିଲେ ସେମାନେ ପ୍ରତ୍ୟେକ ଋତୁରେ ଏବଂ ପ୍ରତ୍ୟେକ ଦିନ ସ୍ନାନ କରିବା ଉଚିତ। 4, ଶାସ୍ତ୍ରରେ କୁହାଯାଇଛି ଯେ ସକାଳେ ସ୍ନାନ କରିବା ଦ୍ୱାରା ପାପର ନାଶ ହୋଇଥାଏ ଆଉ ପୁଣ୍ୟ ମିଳିଥାଏ। କୁହାଯାଏ ଯେଉଁ ଲୋକ ସକାଳେ ସ୍ନାନ ସମୟରେ ସ୍ନାନ କରନ୍ତି ସେମାନଙ୍କ ପାଖରେ ନକାରାତ୍ମକ ଶକ୍ତି ରୁହେ ନାହିଁ, ସେଥିପାଇଁ ସକାଳେ ଗାଧୋଇବା ଉପଯୁକ୍ତ ଅଟେ। 5, ଅସୁସ୍ଥତା ହେଲେ କେବଳ ମୁଣ୍ଡରୁ ତଳକୁ ହିଁ ସ୍ନାନ କରିବା ଉଚିତ। ଓଦା କପଡ଼ାରେ ଶରୀରକୁ ପୋଛିବା ଏକ ପ୍ରକାର ସ୍ନାନ ହିଁ କୁହାଯାଏ। 6, ଭୋର ସକାଳ ସମୟରେ ସ୍ନାନ କରିବା ଶ୍ରେଷ୍ଠ ହୋଇଥାଏ। 7, ଦେହରେ ତେଲ ଲଗାଇ ଶରୀରକୁ ମନ୍ଥି ମନ୍ଥି ନଦୀରେ ସ୍ନାନ କରିବା ମନା ଅଟେ। ଏମିତି ଜାଗାରେ ଆପଣ ନଦୀରୁ ବାହାରକୁ ଆସି ତଟ ଉପରେ ଶରୀରକୁ ସଫା କରିଲା ପରେ ନଦୀରେ ବୁଡ଼ିବା ଉଚିତ ଅଟେ। 8, ଯେଉଁ ନଦୀ ତଟରେ କପଡ଼ା ସଫା କରାଯାଏ ସେଠାରେ ଜଳ ଅଶୁଦ୍ଧ ବୋଲି ଧରାଯାଏ, ତେଣୁ ସେଠାରୁ କିଛି ଦୂରରେ ଗାଧୋଇବା ଉଚିତ, କାରଣ ଏହି ପୋଷାକରେ ଜଣେ ବ୍ୟକ୍ତିର ସଠିକ୍ ଏବଂ ଭୁଲ ଆଚରଣ ଏହି କପଡ଼ାରେ ଦେଖିବାକୁ ମିଳେ ଏବଂ ଏପରି ଜଣ ନିକଟରେ ସ୍ନାନ କରିବା ନିଷେଧ ଅଟେ। 9, ନଦୀରେ 11 ଥର କିମ୍ବା 9 ଥର ବୁଡ଼ିକି ଗାଧୋଇବା ଭଲ ବୋଲି ବିବେଚନା କରାଯାଏ। 10, ପବିତ୍ର ନଦୀରେ ପୋଷାକ ଚିପୁଡ଼ିବା ନିଷେଧ, କୌଣସି ପ୍ରକାର ମଇଳା ନଦୀରେ ପକାଯିବା ଉଚିତ ନୁହେଁ। 11, ଟ୍ୟାପ୍ ଜଳ ଅପେକ୍ଷା ଝରଣା ଜଳ, ଝରଣା ଜଳ ଅପେକ୍ଷା ନଦୀ ଜଳ, ନଦୀ ଜଳ ଅପେକ୍ଷା ତୀର୍ଥର ଜଳ, ତୀର୍ଥର ଜଳ ଅପେକ୍ଷା ଗଙ୍ଗା ଜଳ ଶୁଭ ବୋଲି ବିବେଚନା କରାଯାଏ। ଶୁଭକାରୀ ମାନାଯାଇଛି, ଏହା ସମସ୍ତ ତୀର୍ଥଯାତ୍ରୀଙ୍କ ମଧ୍ୟରେ ସବୁଠାରୁ ବଡ଼ ତୀର୍ଥସ୍ଥାନ ଭାବରେ ପରିଗଣିତ ହୁଏ। 12,
माता गंगा कुहंती जे स्नान करिबा समय रे जेउठारे भी मते स्मरण करिवे मु सेही स्थान रो पानी रे प्रवेश करिवि। एहा परे भगवान शिव कहिले वर्तमान मु सेही महिला मानक विषय रे कहिबि जेउ महिला पोषाक बाहर करी गाधोइ थांती। भगवान शिव कहिले हिंदू धर्म रो शास्त्र रे सबु किछि पई किछि नियम प्रस्तुत करा जायछि। एथि मध्ये रो गोटी नियम स्नान संबंधी अटे। कुहा जाय जे जणे साधारण व्यक्ति को शास्त्र नियम रो पालन करबा उचित जहा द्वारा घर रो सुख एवं समृद्धि बजाय रही थाए एवं एहा सहित खुशी आसी थाए। ता सहित अपार धन संपत्ति रे वृद्धि होई थाए। माता लक्ष्मी प्रसन्न हुंती। वास्तव रे हमर शास्त्र रे एपरि अनेक नियम लेखा अछि जहा को आमे सप्ताधि धरि अनुसरण करि आसुछु किंतु एहार कारण विषय रे एपर्यंत संपूर्ण सूचना नाही। एपरि नियम मध्यरु गोटे हेउची उल्लग्न स्नान करिबा। आपण घरर बड मानक ठारु सुनिथिबे केबे बि स्नान बिना कपडा रे बा उल्लग्न स्नान करिबा उचित नहि। जदि आमे पौराणिक कथा उपरे देखिबा ताहाले उल्लग्न स्नान रो सबुठो बड कारण भगवान कृष्णक समय सहित जडित अछि। पौराणिक कथा अनुजाई थरे गोपी माने नदी रे गाधिबा समय रे से माने उल्लग्न थिले। सेतेबेले बालकृष्ण गोपी मानकर समस्त पोशाक लुचाय रखिथिले। सेई समय रे जेतेबेले भगवान कृष्ण सेमानक पोशाक लुचाइथिले एवं गोपी माने सेमानक पोशाक फेरेबा को प्रार्थना कले तापरे भगवान कृष्ण तांकु बुझाइले जे पोशाक न पिंधि कोनोसी स्थान रे गाधिबा उचित नहि। एहा द्वारा जळर देवता भगवान वरुणक अपमान होइथाय। तेणु आपण मानक उल्लग्न स्नान न करबा को परामर्श दिया जाउछि। दर्शक बंधु जदि आपण स्नान करबा समय रे एहा भाबुचंती कि एक बंद कोठरी रे केही आपण को देखु नाहंती तेबे एहा भूल अटे कारण ईश्वर आपण को सबु स्थान रे देखंती। जदि आपण उल्लग्न स्नान करुछंती तेबे एहा मुख्यतः जळर देवता वरुण को अपमान करबा परि होइथाय। उल्लग्न स्नान करबा द्वारा आपण को पाप लागि पारे एवं आर्थिक ओ शारीरिक क्षति होई पारे। स्नान करिबा समय रे आपण को पूर्व पुरुष माने मध्य आपण को उल्लग्न अवस्था रे देखंती। भूत प्रेत माने मध्य आपण को उल्लग्न अवस्था रे देखंती एवं से माने आपण को सहित बांधी होई आपण को शरीर रे स्थान पाई पारिबे। सेति पई ईश्वर मनुष्य को उद्धार करिबा पई एही समस्त विषय शास्त्र रे उल्लेख कर जाय छी। जदि आपण उल्लग्न स्नान करंती तेबे नकारात्मक शक्ति आपण को शरीर रे प्रवेश करे एवं आपण को मानसिकता मध्य नकारात्मक होई पारे। तेणु सर्वदा आपण को परामर्श दिया जाय जे आपण स्नान करिला समय रे कोनोसी प्रकार गोटे पोशाक पिंधंतु। बिना पोशाक रे स्नान करंतु नाही। एहा आपण को पई भल हेबो। उल्लग्न स्नान करिबा द्वारा शरीर रु सकारात्मक शक्ति बाहर होई जाय एवं एहा आपण को मन तथा शरीर उपरे मध्य प्रभाव पकाई थाय। गरुड़ पुराण अनुसार जेतेबेले आपण स्नान करती सेतेबेले आपण को पूर्व पुरुष जथा मृत पितृपुरुष मैंने आपण चारि पाखरे उपस्थित रही था। जदि आपण उल्लग्न हो स्नान करती तेबे आपण को पितृदोष लागिपे। बंधुगण एपरि स्नान करिबा द्वारा आपण को पितृपुरुष को संतुष्टि मिले नाही एवं यह करे पितृदोष कारण सृष्टि होई पारे एवं से माने पोशाकरु बाहरुतिबा जल को ग्रहण करिथांती जहां से मानको संतुष्ट करे। उल्लग्न स्नान करिबा द्वारा पूर्व पुरुष माने अधिक क्रोधित हुंती जहां द्वारा व्यक्तिर शक्ति धन एवं सुख को नष्ट करिदे। तेणु केही केबे उल्लग्न स्नान करिबा उचित नहि। बंधुगण शास्त्र रे को विश्वास अछि जे जदि केही उल्लग्न स्नान करंती तेबे माता लक्ष्मी तांको उपरे क्रोधित होई पारंती। एही कारणरो आपणको राशिफल रे आर्थिक क्षति हेबार संभावना होई पारे एवं आपणको आर्थिक अवस्था बिगड़ी जाई पारे। एही कारण गुडीक पई आपणको उल्लग्न स्नान करबा उचित नहि। एहा परामर्श दिया जाय छी एवं एहा शास्त्र रे मध्य निषेध। बंधुगण जदि आपण शास्त्र को सम्मान करंती तेबे गोटी लाइक करी आम चैनल को सब्सक्राइब करंतु। जय माँ दुर्गा।